ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଚିନ୍ମୟୀ ଜେନା। ମୁଁ ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ତ ଏବେ ଉଠିଗଲାଣି, ମୋ କାମ ବି ଆପଣମାନେ ଦେଖୁଥିବେ ଷ୍ଟାର୍ଟ ହେଇଗଲାଣି। ମୁଁ ଏବେ ତ ଉପର ଓଳେଇ ଓଳେଇ ତଳ ରୁମ୍ ଓଳଉଛି। ଆଉ ଏବେ ଟାଇମ୍ ହେଇଛି 3ଟା। ଏବେ ରୁମ୍ ଓଳା ଓଳି ସରିଗଲା। ଏବେ ମୁଁ ଆସିଛି ବାହାର ଓଳଉଛି। ଆଉ ଆପଣମାନେ ଦେଖିପାରୁଥିବେ ବାହାର କେତେ ଅନ୍ଧାର ହେଇଛି। ଓଳାଓଳି ସାରି ଦେଇକିନା ମୁଁ ଏବେ ଗାଈ ପାଇଁ ପାଣି ପୁରେଇବି। ଗାଈ ପାଇଁ ପାଣି ପୁରେଇ ଫୁଲ 2ଟା ତୋଳିଲି। ତାପରେ ଆସିକି ମୁଁ ଟିକେ ପାଣି ପିଇକି ବସିଲି। ତାପରେ ସଫାସଫି ମୋର ସରିଗଲା। ତା ଭିତରେ ମୋ ଗାଧୁଆ ବି ସରିଗଲା। ଏବେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲିଣି। ଆଉ ଗୁଗୁ ତରକାରୀ ବସେଇଛନ୍ତି। ଏବେ ଚାଲନ୍ତୁ ଯିବା ଠାକୁର ପୂଜା କରିବା। ଠାକୁର ପୂଜା ଏବେ ସରିଗଲା। ଏବେ ଟିକେ ବହି ବୋଲିଦେବା, ହନୁମାନ ଚାଳିଶା। ଘର ଠାକୁର ତ ପୂଜା ହେଇଗଲେ। ଏବେ ଚାଲିଲି ଉପରକୁ ଚଉରା ପୂଜିବା ପାଇଁ। ଆଉ ଆପଣମାନେ ତ ଦେଖୁଥିବେ କେମିତି କିଟି କିଟିଆ ଅନ୍ଧାର ହେଇଛି, ଚାରିଆଡ଼େ ପୁରା ଅନ୍ଧାର। ତାପରେ ମୁଁ ଯେଉଁ ଲୁଗାପଟା ସବୁ ଧୋଇଥିଲି, ତାକୁ ସବୁ ଶୁଖାଶୁଖି କରିଦେଲି। ତାପରେ ତଳେ ଆସି ଟିକେ ବୁଟ ବତୁରେଇଲି, କାରଣ ବାପା କହିଥିଲେ ଆଜି ବୁଟ ଚଲା ଖାଇବା ପାଇଁ। ତାପରେ ୟାଙ୍କ ପ୍ରୋଟିନ୍ ସେକ୍ ବନେଇଲି। ତାଙ୍କ ପ୍ରୋଟିନ୍ ସେକ୍ ରେଡ଼ି ହେଇଗଲା। ତାପରେ ଆପଣମାନେ ଦେଖିପାରୁଥିବେ, ଆମର ଗ୍ୟାସ୍ରେ ବସିଛି ଭାତ ଡାଲି। ଭାତ ଡାଲି ଅଧା ଅଧି ହେଇସାରିଲାଣି। ତାପରେ ଗୁଗୁ ଖାଇବା ରେଡ଼ି କରିଦେଇକି ଥୋଇଦେଲି। ମା ଆଉ ବାପା ବି ବ୍ରସ୍ କରିସାରିଥିଲେ, ତାଙ୍କ ପାଇଁ ଚାହା ବନେଇଦେଲି। ମାଆକୁ ଆଉ ବାପାଙ୍କୁ ଚାହା ଦେଇକି ଆସି ଦେଖେ ତ ଦୁଆର ମୁହଁରେ ଛିଡ଼ା ହେଇଛନ୍ତି ଷଣ୍ଢ ମହାରାଜ। ତାଙ୍କୁ ଗୋଟେ ଜହ୍ନି ଆଣି ଖାଇବାକୁ ଦେଲି, ହେଲେ ଗୋଟେ ଜହ୍ନିରେ ତ ତାଙ୍କ ପେଟ ପୁରିଲାନି। ତାପରେ ମୁଁ ତୁମକୁ ଦେଖୁଛି ଆଜି ଆମର କ'ଣ ରୋଷେଇ ହେଇଛି। ଆମର ଆଜି ହେଇଛି ଭାତ ଆଉ ଡାଲି, ଆଳୁ ଚଟଣି ଆଉ ବାଇଗଣ ମୁଁ ଏଇଠି ଛାଣୁଛି, ଆଉ ବଢ଼ି ବଢ଼ି ଭଜା ହେଉଛି, ବଢ଼ି ଚୁରା ହେବ। ତାପରେ ମୁଁ ଆସି ଏ ଗଧିଆକୁ ଡାକିଲି। ଅଳସୁଆ, ନିଦ ଜମା ଭାଙ୍ଗୁନି। ଆସିକି 9ଟା ବାଜିଲାଣି। ଏରେ ଅଳସୁଆ, ଅଳସୁଆ ଦୁଃଖ ପାଏ, ଏଇଟା ସମସ୍ତେ ମନେ ରଖିଥିବ। ବହୁତ କଷ୍ଟରେ ଗୁଗୁ ଉଠିକି ବ୍ରସ୍ କଲା। ତାପରେ ମୁଁ ତା ଖାଇବା ରେଡ଼ି କଲି। ଗୁଗୁର ମୋର ଖାଇବା ଲଞ୍ଚ ରେଡ଼ି ହେଇଗଲା। ଆଉ ଗୁଗୁ ତ ଖେଳି ଖେଳିକି ଖାଇଦେଲା, ମୁଁ ତା ଭିଡ଼ିଓ ବନେଇନି। ଏବେ ମୁଁ ଖାଉଛି। ଖାଇବା ଆଜି ବଢ଼ିଆ ହେଇଥିଲା। ସାଧା ଖାଇବାରେ କିନ୍ତୁ ସତରେ ପୁରା ଆତ୍ମାକୁ ଶାନ୍ତି ମିଳେ। ଗୁଗୁ ଆଉ ମୁଁ ଖାଇକି ଆସିକି ଶୋଇଛୁ। ଗୁଗୁର ଖାଲି ଲାଇଟ୍ ପ୍ରୋବ୍ଲେମ୍, ତାକୁ ଲାଇଟ୍ରେ ପ୍ରୋବ୍ଲେମ୍। ହଉ, ଅଫ୍ କରିଦେବା ଲାଇଟ୍। ମୋ ଭାଇ ଆସିଛି ଖବର ନଦେଇ, ଫରମାଇଶ, ଚାହା ସାଙ୍ଗକୁ ଖାଇବ ବରା। ଆଉ ଏଠି ମାମୁଁ ଭଣଜା ହଉଛନ୍ତି ଗେଲ। ଚାହା ସାଙ୍ଗକୁ ବରା ହେଇଗଲା ରେଡ଼ି। ଆଉ ଗୁଗୁ ପାଇଁ ତା ମାମୁଁ ଆଣିଥିଲା ବିସ୍କେଟ୍, କୁରକୁରିକୁ ଚକୋଲେଟ୍। ଗୁଗୁ ଦେଖିକି ବିସ୍କେଟ୍, ଗୁଗୁ ପେଟେ ଖୁସି। କହିଲା, "ମାମୁଁ, ତମେ ସବୁଦିନ ମୋ ପାଇଁକି ବିସ୍କେଟ୍ କୁରକୁରି ନେଇକି ଆସନ୍ତନି?" ମାମୁଁ କହିଲା, "ହଉ ହଉ, ନେଇକି ଆସିବା।" ଆଉ ତାପରେ ମାମୁଁ ଭଣଜା ଟିକେ ଖୁଆଖୁଇ ହେଇଗଲେ। ମାମୁଁ ଏଥର ଚାଲିଲା ତା ଘରକୁ, ଗୁଗୁ ମନ ଦୁଃଖ।